ବର୍ତ୍ତମାନ ପାଇଁ ସନ୍ଧ୍ୟା 5ଟା ହେଇଛି ଆଉ ମୁଁ ଏବେ କାମ ସାରିକି ଆସିଥିଲି ଦେଖିଲା ବେଳକୁ କିଛି ଖାଇବା ବି ନଥିଲା। ଆଉ ଯେହେତୁ ଆମେ ବ୍ୟାଚଲର ଆମର ସବୁଠୁ ଭଲ ସାଥି ହେଉଛି ଏଇ ଜିନିଷଟି। ମ୍ୟାଗି ହେଉଛି ଆମର ସବୁଠୁ ଭଲ ସାଥି ଯେଉଁଟା ଇନଷ୍ଟାଣ୍ଟ ହୁଏ। ଆଉ କାମ ସାରି ଆସିଲି ଖାଇବା ବି କିଛି ନଥିଲା ତ ଇନଷ୍ଟାଣ୍ଟ ସାଥି ମ୍ୟାଗି କରିଦେଲି। ତାପରେ ଦେଖନ୍ତୁ ଏଠି ଭାତ ବି ବସେଇ ଦେଇଛି। ମ୍ୟାଗି ସାଥି ଆଜି କରିଦେଲି। ସମସ୍ତେ କୁହନ୍ତି ପୁଅ ପିଲାଙ୍କ ଜୀବନଟା ବହୁତ ହସ ଖୁସିରେ କଟେ କିନ୍ତୁ ପୁଅ ପିଲା କେମିତିକା ଜୀବନ କାଟେ ସେଇଟା ସେ ନିଜେ ହିଁ ଜାଣିଥାଏ। ନା ଭଲସେ ଖାଇପାରେନି ନା ଭଲସେ ପିନ୍ଧି ପାରେନି କି ଭଲସେ କିଛି ବି କରିପାରେନି। ଭିଡ଼ିଓଟି ଭଲ ଲାଗିଥିଲେ ମୋତେ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ବ୍ୟାଚଲର ଅଛନ୍ତି ଆଉ ଆପଣମାନଙ୍କ ସାଙ୍ଗ ଯଦି କିଏ ବ୍ୟାଚଲର ଅଛି ତାଙ୍କ ପାଖକୁ ଭିଡ଼ିଓଟା ସେୟାର କରନ୍ତୁ ସିଏ ବ୍ୟାଚଲରରେ କେମିତି କଣ କରନ୍ତି। ମୋତେ କହିବେ ରହିଲି ଜୟ ଜଗନ୍ନାଥ।